ସାରା ଦେଶରେ ଲକଡାଉନର ସମୟସୀମା ବଢ଼ି ଚାଲିଥିବା ବେଳେ କୋଭିଡ-19 ପାଇଁ ଆଜି ସ୍ୱର୍ଗତ ଅମରଜିତ ପଲେଇଙ୍କ 24ତମ ଜୟନ୍ତୀ ପାଳନ ଦିବସରେ ଘଟଗାଁ ବ୍ଲକର କୁଣ୍ଡାପିଠାର ଅମରଜିତ ସେବା ଟ୍ରଷ୍ଟ ତରଫରୁ ଗରିବ ଓ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ, ମାସ୍କ ବଣ୍ଟନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା ନେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ତେବେ ସେବା ଟ୍ରଷ୍ଟର ସଭାପତି ସୁଦାମ ଚରଣ ପଲେଇଙ୍କ ନେତୃତ୍ୱରେ ସ୍ୱାମପାଟଣା ବ୍ଲକ ଚିନାବାଳି ଗ୍ରାମ ପଞ୍ଚାୟତର ନୂଆପଡ଼ା ଗାଁ ବେହେରା ସାହିରେ ଏହି ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ କନକଲତା ନାୟକ, ସାହିତ୍ୟ ପତ୍ରିକା ସଂଯୋଗୀ ସଜଫୁଲର ସମ୍ପାଦକ ବାବୁଲାଲ ପଲେଇ ଓ ସମାଜସେବୀ ଲକ୍ଷ୍ମୀଧର ମହାନ୍ତ ସହଯୋଗ କରିଥିଲେ ଏବଂ କୋଭିଡ-19କୁ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଅମରଜିତ ସେବା ଟ୍ରଷ୍ଟ ତରଫରୁ ଆୟୋଜିତ ସେବା କନକଲତା ନାୟକ, ଚିନାମାଳିପୋଷି ଗ୍ରାମ। ଯେଉଁ ଆମର ଏଇ ଶୁଖା ଖାଦ୍ୟ ବଣ୍ଟନ କରାଗଲା, ଆମର ପାଟଣ ଘଟଗାଁ ବ୍ଲକର କୁଣ୍ଡାପିଠା ଗ୍ରାମର ଅମରଜିତ ସେବା ଟ୍ରଷ୍ଟ ତରଫରୁ ବଣ୍ଟନ କରାଗଲା। ପିଲାମାନଙ୍କୁ ମାସ୍କ ବଣ୍ଟନ କରାଗଲା ଏବଂ ଆମ ନୂଆପଡ଼ା ଗ୍ରାମରେ, ପାଟଣା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ତା ସାଙ୍ଗକୁ ମାସ୍କ ମଧ୍ୟ ବଣ୍ଟନ କରାଗଲା। ଏଇ ମାସ୍କ କାହିଁକି ବଣ୍ଟନ କରାଗଲା ନା, ଆମର ଗ୍ରାମବାସୀମାନେ ସଚେତନ ନୁହନ୍ତି ଯେ କି ଆମ କରୋନା ଭାଇରସ୍ ଯେଉଁ ମହାମାରୀ ରୋଗ ଯେଉଁ ବ୍ୟାପିଛି, ତାର ଦିଗରେ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ସଚେତନ କଲୁ, ସଚେତନ ବାର୍ତ୍ତା ଦେଲୁ ଯେ କି ବାରମ୍ବାର ହାତ ସାବୁନରେ ଧୁଅନ୍ତୁ ଏବଂ ମାସ୍କ ପିନ୍ଧିକିରି ବୁଲନ୍ତୁ, ଅନ୍ତତଃ ଘରେ ରୁହନ୍ତୁ। ସବୁ ସମୟରେ ସୁରକ୍ଷିତ ରହିବା ପାଇଁ ବାରମ୍ବାର ଘରକୁ ବାହାରନ୍ତୁ ନାହିଁ। ଯଦି କୌଣସି ଏକ ଜରୁରୀ କାମ ପଡ଼ିଲା, ତାହେଲେ ବାହାରକୁ ବାହାରନ୍ତୁ, ନହେଲେ ଘରେ ରହିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଲୁ। ସମ୍ପାଦକ, ସଂଯୋଗୀ ସଜଫୁଲ। କୋଭିଡ-19 ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ଏକ ମହାମାରୀ ରୂପ ନେଇଛି। ସମସ୍ତଙ୍କୁ ଚିନ୍ତାଶୀଳ କରି ପକାଇଛି। ଚିନ୍ତା ବ୍ୟକ୍ତ ସମସ୍ତେ ଅଛନ୍ତି, କିପରି ଏ କୋଭିଡ-19 ମୁକ୍ତି ପାଇ। ସେଥିପାଇଁ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଯଦି ଆମେ ଏକଜୁଟ ହେବା, ତେବେ ନିଶ୍ଚିତ ଭାବରେ ଆମେ ଏଥିରେ ବିଜୟ ଲାଭ କରିପାରିବା। ଏ ଦୃଢ଼ ବିଶ୍ୱାସ ନେଇ ଅମରଜିତ ସେବା ଟ୍ରଷ୍ଟ ତରଫରୁ କେଉଁଝର ଜିଲ୍ଲାର ଚିନାବାଳି ପୋଷି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ବେହେରା ସାହିରେ ଆମେ ଏହି କାର୍ଯ୍ୟକ୍ରମ ଗୋଟେ ନେଇଥିଲୁ, ଲୋକକୁ ସଚେତନ କରିବା ପାଇଁ। ମାସ୍କ କେମିତି ପ୍ରତିଦିନ ପିନ୍ଧିବେ, ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ତା ସହିତ କୋଭିଡ଼ ମୁକ୍ତି ବା ସୁରକ୍ଷା ପାଇବା ସେଥିରେ ସଚେତନ କରାଯାଇଥିଲା। ତା ସହିତ ଟ୍ରଷ୍ଟ ତରଫରୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଥିଲା। କେଉଁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି, ଖବର ସେହିପରି।